笑！哎呦我的妈！哎呦我的妈！有人。哎呦我的妈！你别笑！ଛଡ଼ା ମଲାନି ତ ମଲାନି ମୋ ନୂଆ ଗାମୁଛାଟାକୁ ଛିଣ୍ଡେଇ ଦେଲା। ଏଇ ଗୋଲ ଗୋଲ ଫ୍ୟାନ୍ଟା ମାଇଲି ଶୋଇଆ। ଆଉ କ'ଣ ଅଛି ପୁରା କାପାସିଟର ଘୋରି ଦେଇଛି ପୋଡ଼ିକି ଧୂଆଁ। ଶଳା ଆଉ କहीं ଗରମରେ ଶୋଇବ? ଚାଲ ଚାଲ ଛାତ ଉପରକୁ ଯିବା ଚାଲ। ହଇରେ ଫ୍ୟାନ୍ରେ କେମିତି ଗାମୁଛା ବାନ୍ଧିଲୁ ସେ କାପାସିଟରଟାକୁ ପୁରା ପୋଡ଼ିଦେଲୁ। ମଣିଷ ସିଧା ଘରୁ ଆସି ବାହାରେ ପଇଲା ଆଉ ସେ ଗରମରେ ଶୋଇବଟି ସେ ଘରେ। ତୁ ଜେଲରେ ଥିଲୁ ଭଲ ଥିଲୁ, ବାହାରକୁ ଆସି ଆମେ ଭାରି କଲବଲ କରୁଛୁ ବୁଝିଲୁ। यार कौन है ये विष पी देची रे भाई। साबुन पानी के करिया ना मरजीव ना जल्दी साबुन पानी जल्दी मरजीव ना भाई। साबुन मिलानी सर्फ घिनी जा अच्छे पिए दे पदा को भारी बोला पिए जल्दी ये साबुन फुरा किसी काम नुह सोरिष तेल थोड़ा टे आनी पिए दवा विश्वास कर विष पाटी पड़े कौन गांडी पड़े पूरा छेरी पके भाई ये भी किसी काम करनी है।哎呦我的妈！ चपल को सुंगुजु एटा बात मारा कैसे विश्व क्या कैसे सोरिष तेल काम करनी है ये कौन ओकाले होची बांती होनी राति हेले न माकड़ घुटी के हंता विश्वास कर एति टिके खुआई देते विषद विष पूरा किडनी कलजा काटी तलपटे गले पकाना। 哎呦我的妈！ हे रो ये सड़ा मरीगल कहीं है ये 3-4 वर्ष एक्सपायरी डेट वाला मरियो कौन सतरे मरी नहीं अरे मूर्ख आज पर्यंत झील मान जी सब जीवन देती कौन बाल्टा मका ताको तू झुरी झुरी निजे जीवन सारी देबू किंतु सी आउ का सहित नुआ जीवन आराम करिवो। तू ये पागल ही बुलू से आउ को जाँला छुआर माँ ही बुल तू कौन पाइबू बाल सीधा तो इतने चिता काटी सारे तथा तू भूल पारनु हौ तोर जी यही इच्छा आम पचे तो माड़ खाऊ कि तो भली जेल जाऊँ काली जेमी जहाँ से झील सहित तोर देखा कर सତରେ ତମରି ସାଙ୍ଗମାନଙ୍କ ଜେଲରେ ପରେ ସାଇଡ୍ ଲେଖିଥିଲି କହିବି ନାଇଁ ଥାଉ ଆଉ ତୁ ଶୋଇପଡ଼। ଶୋଉଛୁ କ'ଣ ଏଇ ବାଲ୍ଟି ଯାକ ସର ପାଣି କିଏ ପିଇବ କି ସେଗୁଡ଼ା ଆମର କିଏ ପିଇବ ଇରେ ବଞ୍ଚିଲେ ସିନା ତାକୁ ଦେଖା କରିବାକୁ ଯିବୁ ସେ କିଛି ହବ ଯେ ଏକ୍ସପାୟାର ଡେଟ୍ ପଳେଇଛି ତମେ ଶୋଇପଡ଼। ଶୋଇବ ନା ପୁଣି ଗୋଟେ ସାଇଡ୍ କହିବି ନାଇଁ तू गोटे प्रेमर समुद्र मो मनर जुआ रही जाए थमिनी तू एमती मारिकी गलु पोड़ा जलाई जाए कमिनी पूरा जगह घाइला कर दी बोधे तू एमती साइड को सी आउ तो अध बाट उड़ी पड़े गोटे भल साइड कर आखिर लुह थप थप गधा ही पड़ो भल साइड हाँ
ମୁଁ ଜେଲରେ ଥିଲାବେଳେ ଗୋଟେ ସାଇଡ୍ ଲେଖି ପ୍ରାଇଜ୍ ପାଇଥିଲି ତାହେଲେ ସେଇ ସାଇଡ୍ଟା କହୁଛି। ତାହେଲେ କହ। ନିଃସ୍ୱାର୍ଥ ପ୍ରେମ ମୋର ସ୍ୱାର୍ଥପର ପ୍ରେମିକା। କେବେ ନାଲିପାନ କେବେ କଳାପାନ କେବେ ଚିଡ଼ି ହାତ ଟିକା। ବଡ଼ ମାୟାବୀ ଝିଅ ସେ କରେ ହେର ଫେର, କିନ୍ତୁ ମୋର ଟେନସନ୍ ନାହିଁ, ମୋ ପାଖେ ଅଛି ଯୋଉ କର। ତୁ କ'ଣ ଏଇଠି ପାଲି ପକେଇଦେବୁ ନା କ'ଣ? ସେ ଆସୁ ଦେଖିଆ। ଆରେ ସେ କେତେବେଳେ ଆସିବି? ତା ରହ দিয়ে ସେ ପୁଣି ଚାହା ଜଳଖିଆ କରୁଥିଲେ କାହିଁକି ଯିବୁ? ସେ ଆସିନି। ଆରେ ବହୁତ ଦିନ ପରେ ତାର ମୋର ଦେଖା ହବ, ମୁଁ ନିଜକୁ ସମ୍ଭାଳି ପାରିବି ତ? ହଁ ଟିକେ ଆଠେଇ ଯିବୁ ଆଉ। ନା ନା, ମୋତେ ନିଜକୁ ସମ୍ଭାଳିବାକୁ ପଡ଼ିବ। ଯଦି ମୋ ହାତ ତା ହାତକୁ ଅଜାଣତରେ ଧରି ପକାଏ ତାହେଲେ ତାକୁ ସରି କହିଦେବି। ତା ଆଖିରେ ମୋ ଆଖି ମିଶିଲା ପରେ ଯଦି ମୋ ଆଖି ଓଦା ହେଇଯାଏ ତାହେଲେ ମୁହଁ ଲୁଚେଇ ଦେବି। ଆଉ ତା ଧରିଲା ଓଠକୁ ଦେଖି ମୋ ଟାଣୁଆ ଓଠ ଯଦି ଅମାନିଆ ହୁଏ ତାହେଲେ ତାକୁ ଡାଇରେକ୍ଟ କାମୁଡ଼ି ପକେଇବି। 哎呦我的妈！ କେତେ ଆଉ କଣ୍ଟ୍ରୋଲ କରିବି କହୁନୁ? ତୁ ସାଟି ଏଇ ଦୋଷରୁ ପୁଣି ଥରେ ଜେଲ୍ ଯିବୁ। ଆରେ ଆରେ ସେ ଆଇଲେ ରେ। କେମିତି ଅଛ ଗୀତା? ଭଲ ଅଛି। ତମେ କେମିତି ଅଛ? ଯେମିତି ଦେଖାଯାଉଛି ଭାବିନିଅ ସେମିତି ଅଛି। ଓ ତାମାନେ ତମେ ଆଜି ବି ସେ ଚୁତିଆ ହେଇକି ଅଛ? କ'ଣ କହିଲ? ନାଇଁ ମାନେ ଇଏ ତମ ନିଜର କିଏ